ମହାନଦୀର ଉଛୁଳା ବନ୍ୟା ପାଣିରେ ଅଧିକ ପ୍ରଭାବିତ ହୋଇଛି ନୟାଗଡ଼ ଜିଲ୍ଲାରେ ଧାନ ଏବଂ ପରିବା ଚାଷ। ଭାପୁର ଏବଂ ଗଣିଆ ବ୍ଲକରେ ହେକ୍ଟର ହେକ୍ଟର ଜମିରେ ବନ୍ୟାଜଳ ମାଡ଼ିଯିବାରୁ ନଷ୍ଟ ହୋଇଛି ପରିବା। ଏହାକୁ ନେଇ ଚାଷୀମାନେ ଚିନ୍ତାରେ ଥିବାବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ୟା କ୍ଷୟକ୍ଷତି ଆକଳନ ପରେ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ନୟାଗଡ଼ ଜିଲ୍ଲାପାଳ କହିଛନ୍ତି। ବିଶେଷ ଭାବରେ କ୍ଷତି ହିସାବରେ କହିଲେ କେବଳ ପରିବା ଚାଷ କିଛି କ୍ଷତି ହୋଇଛି, ଧାନ ଯେଉଁମାନେ ରୋଇଥିଲେ ଏବେ ସେଟା ଆଉ ଥରେ ରୋଇହେବ ସେଟା ବିଶେଷ ଭାବରେ ପ୍ରଭାବିତ ହୋଇନି, କିନ୍ତୁ ପରିବା ଚାଷ ବିଶେଷ ଭାବରେ ଟିକେ କ୍ଷତି ହୋଇଛି କେତେଗୁଡ଼ିଏ ଜାଗାରେ। କିନ୍ତୁ ଭାବରେ ଆକଳନ କରାଯିବ, ଆମର ମେନ୍ଲି ଯେଉଁଟା ପରିବା ପକେଟ କରବର ପଞ୍ଚାୟତ ଯେମିତି କହୁଛନ୍ତି, ଆମର ନୟାଗଡ଼ ଜିଲ୍ଲାରେ ବହୁତ ପରିବା ଚାଷ କରାଯାଏ, ସେଠି କିଛି ନିଶ୍ଚିନ୍ତ ପ୍ରଭାବିତ ହୋଇଛି। ଗଣିଆ ବ୍ଲକରେ ମଧ୍ୟ ପରିବା ଚାଷ ପ୍ରଭାବିତ ହୋଇଛି, ଆମେ ସେଇଟା ତୁରନ୍ତ ପାଣି ଛାଡ଼ିଲା ପରେ ଆକଳନ କରିକି ତାଙ୍କର କମ୍ପେନ୍ସେସନ୍ ବ୍ୟବସ୍ଥା କରିବୁ। ଥର କିଛି ତଳିଆ ଅଞ୍ଚଳରେ ପାଣି ପଶୁଛି, ତା ଛଡ଼ା ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। କିଛିଟା କେତେଟା ଜାଗାରେ ପ୍ରାୟ ବୁଡ଼େ, ରାସଙ୍ଗ ବୋଲି ଗୋଟେ ଜାଗା ଅଛି, ସେଠି ଆମର 7 ଲକ୍ଷ କ୍ୟୁସେକ୍ ହେଲା ପରେ ବୁଡ଼େ। ଆଉ ଭାପୁରରେ ଏଇଠି ଟିକେ କାଳିଗିରି ପାଖରେ ସେଠି ମଧ୍ୟ ଟିକେ ବୁଡ଼େ। ସେଗୁଡ଼ା ଯାହା ଏରିଆ ସମର୍ଜେନ୍ସ ହେଉଛି, କେବଳ ଧାନ ଚାଷ ଟିକେ ଏଫେକ୍ଟେଡ଼ ହେବ, ଗାଁ ଗଣ୍ଡା କୌଣସି ବଢ଼ିବାର ନାହିଁ, ବନ୍ଧବାଡ଼ ସୁଦୃଢ଼ ଅଛି, ତେଣୁ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ପରିବା ଫସଲ ପାଇଁ ଭାପୁର ବ୍ଲକର ଗରବର, ବଡ଼ବର, ଲଣ୍ଡାବର, ଗୁଦୁପଡ଼ା, ମାଣିତ୍ରୀ, ପଦ୍ମାବତୀ ଏବଂ ମଣିପୁର ଗାଁ ନାଁ ରହିଥିବା ବେଳେ ପ୍ରତିଦିନ ଏହିସବୁ ଅଞ୍ଚଳରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ବିଭିନ୍ନ ପ୍ରକାର ପରିବା ତୋଳା ପରେ ଚାଷୀମାନେ ବିଭିନ୍ନ ସ୍ଥାନକୁ ବିକ୍ରି ପାଇଁ ପଠାଇଥାନ୍ତି। ପରିବା ଫସଲ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ପ୍ରମୁଖ ଫସଲ ଅଟେ। ଫସଲ ବୋଲିକି ସବୁ ଫସଲ ହୋଇଥିଲା, କଲରା, ବାଇଗଣ, ଭେଣ୍ଡି, ଜହ୍ନି, ଆଖୁ ବି ଯାଇଛି, ଧାନ ବି ଯାଇଛି। ସକାଳ ଆମେ ସନ୍ଧ୍ୟା 6ଟାରୁ ଟିକେ ଟିକେ ପଡ଼ିଲା, ରାତି ପାଇଲା ବେଶିକି କାଳିଗିରି ବ୍ରିଜ ଉପରେ ପୁରା 4 ଫୁଟ 5 ଫୁଟ ପାଣି। ଜହ୍ନି, ବାଇଗଣ, ଭେଣ୍ଡି, କଲରା ଏସବୁ ଫୁଲ ଧରୁଥିଲା, ବୁଡ଼ି ଯାଇଛି ବର୍ତ୍ତମାନ 8-10 ଫୁଟ ତା ଉପରେ ପାଣି। ଖର୍ଚ୍ଚ ତ ଅନେକ ସାର ପିଡ଼ିଆ ଦେଇକି ଯାହା କରିଥିଲୁ, ଆଉ ଫୁଲ ଧରୁଥିଲା ସବୁ ବୁଡ଼ିଗଲା, କିଛି ଆମେ 10 ପଇସା ଏଥିରୁ ପାଇବାର ନାହିଁ କିଛି କିଛି। ପାଣି ବୁଡ଼ିଲା ମାନେ ଆଉ କ'ଣ ହେବ, ସେ ତ ବୁଡ଼ିକି ନଷ୍ଟ ହୋଇଗଲା। ପାଣି ଛାଡ଼ିଲାକୁ ସିଏ ହେବ, ସିଏ ତ ରବି ଫସଲଟା, ଆଉ ପାଣି ଛାଡ଼ିଲେକୁ ହେବ ସେ ଫସଲ ଜିନିଷ, ଗୋଟେ ରାତି ବୁଡ଼ିଲେ ପାଣି ନଷ୍ଟ ହୋଇଯିବ। ବିଶେଷ କରି କଲରା, ବୁଦି, ବାଇଗଣ ଏସବୁ ତ ତଳିଆଣି ପାଣି ହେଲେ ନା ଯିବ, ସେ ତ ବୁଡ଼ିଗଲା 4 ଫୁଟ 5 ଫୁଟ ତା ଉପରେ ପାଣି ଯାଇକି ବୁଡ଼ିଗଲା, ଆଉ ହେବ କ'ଣ। ସିଏ ଚାଷୀର ମେରୁଦଣ୍ଡ ଭାଙ୍ଗିଲା, ମହାନଦୀ ପାଣି ଆସିକି ଚାଷୀର ମେରୁଦଣ୍ଡ ପାଣି ଭାଙ୍ଗିଗଲା। ଚାଷୀମାନେ ଚାହୁଁଛନ୍ତି ସରକାର କ'ଣ ଆମକୁ କ୍ଷତିପୂର୍ଣ୍ଣ ଦେବେ କି ବିହନ ଫିହନ ଦେଲେ ଆଉ ଅଲଗା ନୂଆ ଫସଲ କରିବା ପାଇଁ। ଏହା ବାଇଗଣ, କଲରା, ଆଉ କଖାରୁ, ଜହ୍ନି, ଭେଣ୍ଡି ଆଉ ବୋଦି ଏସବୁ ଫସଲ ତ ଏବେ ଲାଗିଥିଲା, ଆଉ ଚାଷୀ ଲାଗିଥିଲା ସେ ଫୁଲକଷ ଧରି ଆସୁଥିଲା, ଧରି ଆସିଲା ଟାଇମ୍ରେ ସଡନ୍ ପାଣି ଆସିକି ପଶିଗଲା, ଆଉ ବିଲରେ ଆଉ ପାଣି ପୁରା ବୁଡ଼ିଗଲା, ଆଉ ବୁଡ଼ିଗଲା ପରେ ଫସଲ ନଷ୍ଟ। ଆଉ କ'ଣ, ଚାଷୀଙ୍କର ଏ ଯେଉଁ ପଇସା ଖର୍ଚ୍ଚ କରିଥିଲେ ସେଥିରେ ମଞ୍ଜି ଆଣିକି ପକେଇଥିଲେ ସେମାନେ ଲାଗି, ଆମେ ଲାଗିଥିଲୁ, ତାପରେ ସେଥିରେ ଔଷଧ ପିଡ଼ିଆ ସବୁ ପ୍ରକାର ଖର୍ଚ୍ଚ ହେଇଥିଲା, ମିଳିନି କିଛି। ଆଉ ଯାହା କିଏ ହାଟ ପାଳିଏ ଅଧ ପାଳିଏ ଏମିତି କରିଛନ୍ତି, ଆଉ ଆଦ୍ୟ ମାନେ ଫୁଲ ଫଳ ଫାଷ୍ଟ ଆରମ୍ଭ ହେଉଥିଲା, ଆରମ୍ଭ ହେବାରୁ ବୁଡ଼ିଗଲା, ଆଉ ନଷ୍ଟ ହେଇଗଲା, ଆଉ ଚାଷୀଙ୍କର ପ୍ରବଳ ଲସ୍। ଆଉ ନଦୀରୁ ଆସିଲା ମହାନଦୀ, ମହାନଦୀ ପାଣି ଆମର କାଳିଗିରି ବ୍ରିଜ ଦେଇକି ଆସୁଛି, ସବୁ ଆମର କଳାପଥର ଯାଏ, ଆଉ ଭାପୁର ଆଡ଼େ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏଠୁ ବି ଯାଉଛି। ଚାଷୀ ଚାହୁଁଛନ୍ତି ଯେ ସରକାରୀର ସାହାଯ୍ୟ, ଆଉ କ'ଣ, ସରକାରୀ ଯାହା କ୍ଷତିପୂରଣ ଦେବେ ଆଉ କ'ଣ। ତେବେ ଅନ୍ୟପଟେ ଋଣ ଆଣି ଚାଷୀମାନେ ପରିବା ଫସଲ କରିଥିବାରୁ ତୁରନ୍ତ କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ।